ଭବିଷ୍ୟତ ବକ୍ତା ଏବଂ ବାଇବଲର ଭବିଷ୍ୟବାଣୀ ଅନୁସାରେ ପରିତ୍ରାଣ କେଉଁଠାରୁ ଆସିଥାଏ ପରମେଶ୍ୱର ସିଓନରେ ଆମମାନଙ୍କୁ ପରିତ୍ରାଣ ପ୍ରଦାନ କରନ୍ତି ଆସନ୍ତୁ ଆମ୍ଭେମାନେ ଏହାକୁ ନିଶ୍ଚିତ କରିବା ନିମନ୍ତେ ଜିସାଇ ଅଧ୍ୟାୟ ଦେଖିବା ଅଧ୍ୟାୟ ସୁସମାଚାର ଆଣୁଅଛି ଯେ ଶାନ୍ତି ପ୍ରଚାର କରୁଅଛି ଯେ ମଙ୍ଗଳର ସୁସମାଚାର ଆଣୁଅଛି ଯେ ପରିତ୍ରାଣ ପ୍ରଚାର କରୁଅଛି ଯେ ସିଓନଙ୍କୁ ତୁମ୍ଭ ପରମେଶ୍ୱର ରାଜ୍ୟ କରନ୍ତି ବୋଲି କହୁଅଛି ତାହାର ଚରଣ ପର୍ବତ ଗଣର ଉପରେ କିପରି ଶୋଭା ପାଏ ପଦ ଆଠ ହେଇ ତୁମ୍ଭ ପ୍ରହରୀ ଗଣର ରବ ସେମାନେ ଉଚ୍ଚ ରବ କରୁଅଛନ୍ତି ସେମାନେ ଏକତ୍ର ଗାନ କରୁଅଛନ୍ତି କାରଣ ସଦାପ୍ରଭୁ ସିଓନଙ୍କୁ ଫେରିଆସିବା ବେଳେ ସେମାନେ ସମ୍ମୁଖାସମ୍ମୁଖୀ ହୋଇ ଦେଖିବେ ପରମେଶ୍ୱରଙ୍କ ମନୋନୀତ ସ୍ଥାନ କେଉଁଠାରେ ଅଛି ଯେଉଁଠାରେ ଆମେ ନିଜ ଚକ୍ଷୁରେ ପରମେଶ୍ୱରଙ୍କୁ ଦେଖିପାରିବା ସମସ୍ତ ଲୋକ ଏହା ସିଓନ୍ ଅଟେ ତେଣୁକରି ଆମ୍ଭେମାନେ ସିଓନ ବାହାରେ କେବେ ମଧ୍ୟ ପରିତ୍ରାଣର ଆଶା କିମ୍ବା ଅନନ୍ତ ଜୀବନର ଆଶୀର୍ବାଦ ବିଷୟରେ କଥା ହୋଇପାରିବା ନାହିଁ ପଦନ ହେ ଜେରୁସାଲମର ଉତ୍ସନ୍ନ ସ୍ଥାନ ସକଳ ଉଚ୍ଚ ଆନନ୍ଦ ଧ୍ୱନି କର ଏକତ୍ର ଗାନ କର କାରଣ ସଦାପ୍ରଭୁ ଆପଣ ଲୋକମାନଙ୍କୁ ସାନ୍ତ୍ଵନା କରିଅଛନ୍ତି ସେ ଜେରୁସାଲମ୍କୁ ମୁକ୍ତ କରିଅଛନ୍ତି ସଦାପ୍ରଭୁ ସର୍ବଦେଶୀୟମାନଙ୍କ ଦୃଷ୍ଟିରେ ଆପଣ ପବିତ୍ର ବାହୁ ଅନାବୃତ କରିଅଛନ୍ତି ଓ ପୃଥିବୀର ଆଦ୍ୟନ୍ତସ୍ଥିତ ସମସ୍ତେ ଆମ୍ଭମାନଙ୍କ ପରମେଶ୍ୱରଙ୍କ ପରିତ୍ରାଣ ଦେଖିବେ ସମସ୍ତ ଲୋକ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ମନୋନୀତ ସ୍ଥାନରେ ପରମେଶ୍ୱରଙ୍କ ସନ୍ତାନ ଭାବରେ ମନୋନୀତ କରାଯାଇଅଛି ତେବେ ଆମ୍ଭମାନଙ୍କର ଭବିଷ୍ୟତ କିପରି ହେବ ପ୍ରେରିତ ପିତର ଆମ୍ଭମାନଙ୍କ ବିଷୟରେ ଏହିପରି ଲେଖିଲେ ଆସନ୍ତୁ ଆମେ ପ୍ରଥମ ପିତର ଅଧ୍ୟାୟ ଦୁଇକୁ ଯିବା ପ୍ରଥମ ପିତର ଅଧ୍ୟାୟ ଦୁଇ ପଦ ନଅରେ ଏହା ଲେଖାଅଛି ଏଥି ନିମନ୍ତେ ତୁମ୍ଭେମାନେ ଏକ କ'ଣ ମନୋନୀତ ବଂଶ ହୋଇଅଛ আমে মানে কিপৰি মনোনীত বংশ হৈ পাৰিবা সেই উপাধি হাসলা নিমন্তে আম মানুহ কণ কৰিব যিহেতু আমেৰম্বৰ মনোনীত স্থানে বাচ কৰোঁ তেনেকৈ আমি মানুহ মনোনীত বংশ কোৱা যায় কিন্তু যে তুমি মানুহ অন্ধকাৰৰূ আপোনাৰ আশ্চৰ্য আলোক আয়হান কৰি তুমি মানে যেপৰি তাহু কীৰ্তন কৰ এতিনি নিমন্তে তুমি মানে এক মনোনীত বংশ ৰাজকীয় যাজক বৰ্গ পৱিত্ৰ জাতি পুনি ঈশ্বৰৰ নিজস্ব প্ৰজা হৈছ আসন্তু আমি পদ দশ দেখা পূর্বে তুমে প্রজা বাচ্য নিল কিন্তু এবার ঈশ্বর প্রজা হয়েছ পূর্বরে তুমে মানে দয়া পাইন মাত্র এবে দয়া প্রাপ্ত এই সমস্ত কিপর সম্ভব হয়ে পুর আিওন র সন্তান হয়েছু যে মানে পরমেশ্বর মনোনীত স্থান সিওন রে বা যেঠার আহে সিওন রোগ হয়ে অছু পরমেশ্বর এই বাক্য দ্বারা আহ মানুষ আশীর্বাদ যে আমে পৰমেশ্বৰ মনোনীত স্থানৰে নু সেই আমে মানেশ্বৰ অনুগ্ৰহ প্ৰাপ্ত কৰি পাৰিলো নাহি আমি তাহ না সত্য নুহে যিহেতু আমে মানেশ্বৰ মনোনীত স্থানে বাচ কৰোঁ তেনেকৈ আমি মানুহ মনোনীত বংশ কোৱা যায় আমে মানে ৰাজকীয় যাযকৰ উপাধি প্ৰাপ্ত কৰি পাৰিবা